ଆମେ ସେଦିନ ଭୁଲି ଯାଇଥିଲୁ ଜଙ୍ଗଲକୁ। ଆଶା ନଥିଲା ଆମକୁ ଏପରି ଏକ ବିରଳ ପ୍ରଜାତିର ସୁନ୍ଦର ପ୍ରଜାପତିଟେ ଦେଖିବାକୁ ମିଳିବ। ଆମକୁ ମିଳିଲା ଏପରି ଏକ ସୁନ୍ଦର ବିରଳ ପ୍ରଜାପତି ଯାହାକୁ ଆମେ ଦେଖି ଅତ୍ୟନ୍ତ ଚକିତ ଏବଂ ସ୍ତବ୍ଧ ହୋଇଯାଇଥିଲୁ ଏବଂ ତାହାର ଭିଡ଼ିଓ ମଧ୍ୟ ସୁଟ୍ କରିଥିଲୁ। ଏହା ଥିଲା ଅତ୍ୟନ୍ତ ସୁନ୍ଦର ପ୍ରଜାପତି, ତାକୁ ମନଭରି ଦେଖିଲୁ ଆଉ ଏହାକୁ ଗୋଟିଏ ଭିଡ଼ିଓ ସୁଟ୍ ମଧ୍ୟ କଲୁ, ଯାହାକି ଆପଣମାନଙ୍କ ସହ ସେୟାର କରିବାକୁ ଆମର ମଧ୍ୟ ଇଚ୍ଛା ହେଲା। ଯାହାକି ଆପଣମାନଙ୍କୁ ଏଇ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଏହା ଥିଲା ଆମେ ଯାଇଥିବା ଜଙ୍ଗଲ ଭିତରେ ଗୋଟିଏ ପ୍ରଜାପତି ମିଳିଲା, ଯାହାକି ଏକ ଝରକା ଉପରେ ବସିଥିବାର ଆମେ ତାକୁ ଦେଖିଲୁ, ଯାହା ଜଙ୍ଗଲ ପାଖରେ ଥିବା ଏକ କେବିନ୍ ତାହା ପାଖରେ ବସିଥିଲା, ତେଣୁ ଆମେ ତା'ର ସୁଟ୍ କରିଥିଲୁ। ଅନ୍ୟ କି ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖାଇବୁ ଆମେ ଯେଉଁ ଜଙ୍ଗଲ ବୁଲିବାକୁ ଯାଇଥିଲୁ ତାହାର କେତେକ କ୍ଲିପ୍ସ। ଯାହା ହଉ, ଆଶା କରୁଛୁ ଆପଣମାନଙ୍କୁ ଏହି ପ୍ରଜାପତି ବା ବିରଳ ପ୍ରଜାପତି ବହୁତ ବହୁତ ସୁନ୍ଦର ଲାଗିଥିବ, ଯାହାକି ଆମକୁ ଅତ୍ୟନ୍ତ ସୁନ୍ଦର ଲାଗିଥିଲା। ଚାହିଁଲୁ ଆପଣମାନଙ୍କ ସହ ଏହା ସେୟାର କରିବାକୁ, ଯାହାକି ଏହା ଓଡ଼ିଶାରେ କେତେକ ଜଙ୍ଗଲ ଏରିଆରେ ଦେଖିବାକୁ ଏପରି ବଡ଼ ଏବଂ ଅତ୍ୟନ୍ତ ସୁନ୍ଦର ପ୍ରଜାପତି ଦେଖିବାକୁ ମିଳିଥାଏ। ତେଣୁ ଆପଣମାନେ ଏହାକୁ ଦେଖନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଅନ୍ୟମାନେ ଏହାକୁ ଦେଖି ଏହାର ସୁଯୋଗ ପାଆନ୍ତୁ ଯେ ଦେଖନ୍ତୁ ପ୍ରକୃତରେ ଓଡ଼ିଶାର ଏପରି ଏକ ଜଙ୍ଗଲ ଯେଉଁଠାରେ ଏହି ପ୍ରଜାପତି, ଏହି କିସମର ପ୍ରଜାପତି ଦେଖିବାକୁ ମିଳନ୍ତି। ସତରେ ବନ୍ଧୁ, ପ୍ରକୃତିର ସୃଷ୍ଟି ଅତ୍ୟନ୍ତ ନିଆରା, ଯାହାକି କୁହାଯାଏ ଯାହା ଭଗବାନ କରନ୍ତି ତାହା ଏକ ମାନବର ଭାବନାର ବାହାରେ।